ନବରଙ୍ଗପୁର ସହରରେ ଖେଳିଯାଇଛି ଅଜଣା ଜନ୍ତୁର ଭୟ। ଖୋଜି ଖୋଜି ଗୃହପାଳିତ ପଶୁଙ୍କୁ କରୁଛି ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସହର ସୀମାବର୍ତ୍ତୀ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡାଲଗୁଡ଼ା ଗ୍ରାମରେ। ପଡାଲଗୁଡ଼ା ଗ୍ରାମର ସଦାଶିବ ଦାଢ଼ିଆଙ୍କ ଗୁହାଳରେ ଏକ ଅଜଣା ଜନ୍ତୁ ଆକ୍ରମଣରେ 4 ମେଣ୍ଢା ମୃତ ହୋଇଥିବା ବେଳେ 2 ମେଣ୍ଢା ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସଦାଶିବ ନିଜର 6ଟି ମେଣ୍ଢାକୁ ଆଣି ଗୁହାଳରେ ବାନ୍ଧି କବାଟ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ତାଙ୍କ ଗୁହାଳରେ ଏକ ଅଜଣା ଜନ୍ତୁ କବାଟ ତଳେ ଗାତ ଖୋଳି ପଶି ମେଣ୍ଢାଗୁଡ଼ିକୁ ଆକ୍ରମଣ କରିଛି। ଏହା କୌଣସି ଏକ ଜଙ୍ଗଲ ଜନ୍ତୁ ପଶି ଆକ୍ରମଣ କରିଥିବା ଅନୁମାନ କରାଯାଉଥିଲେ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଅଜଣା ଜନ୍ତୁଟି 4ଟି ମେଣ୍ଢାକୁ ମାରିବା ପରେ ଆଉ 2ଟି ମେଣ୍ଢାକୁ ମଧ୍ୟ ଆକ୍ରମଣ କରିଛି। ତେବେ ଆଜି ସଦାଶିବ ଆହତ 2 ମେଣ୍ଢାକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କୁ ଜଣାଇବା ପରେ ପ୍ରାଣୀ ଚିକିତ୍ସକ ବିଶ୍ୱରଞ୍ଜନ ସାହୁ ଘଟଣାସ୍ଥଳକୁ ଆସି ଉକ୍ତ 2 ଗୁରୁତର ମେଣ୍ଢାର ଚିକିତ୍ସା କରିଛନ୍ତି। ବନ ବିଭାଗ ତରଫରୁ ଏହା କେଉଁ ଜନ୍ତୁ ଆକ୍ରମଣ କରିଛି ତାହାର କୌଣସି ସ୍ପଷ୍ଟୋକ୍ତି ମିଳିପାରିନାହିଁ। ମୃତ 4ଟି ମେଣ୍ଢାର ଆନୁମାନିକ ମୂଲ୍ୟ 60,000 ଊର୍ଦ୍ଧ୍ୱ ହୋଇଥିବାରୁ ସଦାଶିବ ଭାଙ୍ଗି ପଡ଼ିଛନ୍ତି। ତେଣୁ ସରକାର ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ମଧ୍ୟରାତ୍ରରେ ଏଭଳି ଅଜଣା ଜନ୍ତୁର ଆକ୍ରମଣକୁ ନେଇ ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି।